ଆଜି ତପସ୍ୱିନୀ ଏବଂ ସୁମିତିଙ୍କ ଜୀବନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ମୁଁ ଦୁଇଜଣଙ୍କୁ ମୋର ଆନ୍ତରିକ ସହକାରୀ ଶୁଭେଚ୍ଛା ଜଣାଉଛି ଏବଂ ମା ଲକ୍ଷ୍ମୀଙ୍କର କରୁଣା ସମସ୍ତଙ୍କ ଉପରେ ଉଜାଡ଼ି ଥାଉ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସବୁ ନାରୀମାନେ ସୁରକ୍ଷିତ ଏବଂ ସୁନ୍ଦର ଜୀବନଯାପନ କରନ୍ତୁ। ମା ଲକ୍ଷ୍ମୀ ଯେତେ ଦୁଃଖ ବିପଦରେ ପଡ଼ିଲେ ବି ମା ଲକ୍ଷ୍ମୀ ସମସ୍ତଙ୍କୁ ବାସସ୍ଥାନ ଅନ୍ନପୂର୍ଣ୍ଣା ହୋଇ ସମସ୍ତଙ୍କ ପେଟରେ ଦାନା ଦିଅନ୍ତୁ ଏବଂ ମିନିମମ୍ ରିକ୍ୱାୟାରମେଣ୍ଟ ସବୁ ଘରେ ଘରେ ପୁରି ଉଠୁ। ଓଡ଼ିଶା ଏକ ସୁନ୍ଦର ଓଡ଼ିଶା ହଉ। ଆମର ପାଳନକର୍ତ୍ତା ହେଲେ ସ୍ୱୟଂ ଜଗନ୍ନାଥ। ଯେତେ ବଡ଼ ଦୁଃଖ ଆସୁ, ଯେତେ ବଡ଼ ବିପତ୍ତି ଆସୁ, ସେତେବେଳେ ଯେତେବେଳେ ସବୁକିଛି ରାସ୍ତା ବନ୍ଦ ହୋଇଯାଏ, ନିଜକୁ ନିର୍ମଳ କରି ଏବଂ ସବୁ ଛୋଟ ଛୁଆ କରି ସ୍ୱୟଂ ମହାପ୍ରଭୁଙ୍କ ଆଖିରେ ନିଜକୁ ହଜେଇ ଦିଅନ୍ତୁ। ନିଶ୍ଚିତ ସମାଧାନର ରାସ୍ତା ବାହାରିବ। ଯଦି ଆମ ଅଜାଣତରେ ଆମେମାନେ କିଛି ଭୁଲ କରିଥିବା, ତାହେଲେ ଭଗବାନ ମହାପ୍ରଭୁ ଆମକୁ ନିଶ୍ଚିତ ସାହାରା ଦେବେ ଏବଂ ଜୟ ଜଗନ୍ନାଥ। ତପସ୍ୱିନୀ ଯେହେତୁ ମା ମହାଲକ୍ଷ୍ମୀଙ୍କୁ ଘର ବାହାରେ ପୂଜା କରିଥିଲେ ଏବଂ ଏଉଠୁ ପ୍ରମାଣ ହେଉଛି ଯେ ମା ଭକ୍ତିରେ ମହାଲକ୍ଷ୍ମୀଙ୍କୁ ଯେଉଁ ପରିସ୍ଥିତିରେ ଥିଲେ ବି ମହାଲକ୍ଷ୍ମୀଙ୍କ ପୂଜା ଆମେ ସବୁବେଳେ ସବୁ ସମୟରେ କରୁଥିବା ଏବଂ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହେଉଥିବା। ଜୟ ମହାଲକ୍ଷ୍ମୀ। ଜୟ ତୁ କମଳା ମାଗ ଦୁଃଖ ବିନାଶିନୀ, ଆକୁଳେ ମିନତି କରେ ଫେଡ଼ ମଦଇ ଦଇନୀ, ଦାଣ୍ଡରେ କରୁଛି ପୂଜା ମା ଲକ୍ଷ୍ମୀ ମୋର, ଶୀତକା କରେ ଧରୁଛି ଦେହ ହାତ ମୋର, ମୋ ପୂଜାରେ ତୋ ସବୁ ମା ଲକ୍ଷ୍ମୀ ମୋର, ସଙ୍କଟ ଉଦ୍ଧାର କର ଯଶ ରହୁ ତୋର, ମା ଲକ୍ଷ୍ମୀ ତୋଷ ହେଲେ ଭକ୍ତି ମୋର ଦେଖି ତାର, ତପସ୍ୱିନୀ ଶାଶୁ ଘର କରିଲେ ଅନ୍ଧାର, ଲାଇନି ବିନା ଅନ୍ଧାରେ ଛଟପଟ ହେଲେ, ଗ୍ୟାସ ବିନା ନ ରାନ୍ଧି ସେ ଉପାସେ ରହିଲେ, ଶହ ଶହ ନର ନାରୀ ମୋ ସପଟେ ଥିଲେ, ଶାଶୁ ଶ୍ୱଶୁରଙ୍କୁ ବହେ ଗାଳି ସିଏ ଦେଲେ, ମିଡ଼ିଆ ଆଗରେ ପୁଣି ମୋତେ ଛିଡ଼ା କଲେ, ଗର୍ଭ ନଷ୍ଟ କରିଥିବା କଥା ସେ କହିଲେ, ଏମିତିକି ମାଡ଼ି ମାରି ମାଡ଼ ମାରି ସବୁ ଦୋଷ ଦେଲେ, ଶୀତ କାକରେ ରାତିରେ ବାହାରେ ଛାଡ଼ିଲେ, ପଡ଼ିଶାଏ ଦେଲେ ମୋତେ ହାଣ୍ଡି ଚାଳ ଚୁଲି, ମାଙ୍କ ପ୍ରସାଦ ରାନ୍ଧି ଶାଶୁ ଶ୍ୱଶୁରଙ୍କୁ ଦେଲି, କୃତକୃତ ହୋଇ ଶାଶୁ ଶ୍ୱଶୁର କହିଲେ, ଲକ୍ଷ୍ମୀ ପରି ବହୁ ଥାଇ ଆମେ ଭୁଲ କଲେ, ମିଛଟାରେ ଏତେ ଦଣ୍ଡ ବହୁଟାକୁ ଦେଲୁ, ନିଜ ଭୁଲ ପାଇଁ କ୍ଷମା ଆମେ ମାଗିଦେଲୁ, ତହରି ଦୟାରେ ମାଗୁ ସବୁ ସୁଧୁରିଲା, ତପସ୍ୱିନୀ ଭାଗ୍ୟ ଆଣି ପୁରା ବଦଳିଲା, ସ୍ୱାମୀ ଶ୍ୱଶୁର ନେଇ ମୁଁ ସୁଖରେ ରହି ପୁରା ବଦଳିଲା, ସ୍ୱାମୀ ଶ୍ୱଶୁର ନେଇ ମୁଁ ସୁଖରେ ରହୁଛି, ଶହେ ଦଣ୍ଡବତ ମାଗ ତତେ ଜଣାଉଛି, ଶହେ ଦଣ୍ଡବତ ମାଗ ତତେ ଜଣାଉଛି। ମାଲ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।